अरे राति 11टा बाजलानी बाकी मुझे टहला मार्च हीरो बाहर का सांग कथा सांग सांगे 11टा बाजलानी भाज कौन पे राति आज मु वीडियो स्टार्ट कली स्टार्ट करार किसी ना गोटे हस लगे बोले एम जोक्सटा टाइप मत आपण मान आगे सेयार करने चाहिए हीरो मत लांच देना चॉकलेट मंडे कारण राति 11टा बाजलानी से आसिले ଏବେ ସାଙ୍ଗେ ସାଙ୍ଗେ ଜଷ୍ଟ ମୁଁ ଭାତ ଖାଇଲି ସେ ବି ଆସିଲେ ଏବେ ଭାତ ଖାଇଲେ ଆଉ କାଳେ ମୁଁ ରାଗିବି କ'ଣ ବୋଲି ମୋତେ ଚକୋଲେଟ୍ ଭଣ୍ଡଉଛନ୍ତି ଆଉ କ'ଣ କହିବି ଏଇଟା ସବୁଦିନ କଥା ମାନେ ମୁଁ ରାଗିଯାଏ ଯେତେବେଳେ ମାନେ ଜମା ପ୍ରଚଣ୍ଡ ରାଗିନା ଜିତି ମାନେ କାହା କଥା ଶୁଣିବିନି କିଛି ଆଉ ମୋତେ ଭଣ୍ଡେଇବାକୁ ହେଲେ ଯାହାହେଲେ ଗୋଟେ ଦେବାକୁ ପଡ଼ିବ तो मोर बेसी फेवरेट चॉकलेट डेरी मिल्क ये ही मोर माने मेल्ट हो तो मुझे खाईदा जाऊँ देखिपर रात मो लुगापटा सुखी सारा बाकी मुझे तुड़ीनी लुगाटा को तुड़ीने तुलाके बसी आसीना कुआड़े एडे का सांग कथा हो जा देख खाईना आड़े गप मारुचती शुईबनी आज से सांग सांगे कथा चल चल आम खाईदे चॉकलेटा या दबानी आसबनी कि एडी से बिजी लाइफ चल बलर बलर आम चॉकलेट खाई आसिले मालो मो भितर डब्बाड़ा एटा कौन स्टाण्ड मो भितर पूरे देखना चाहूँ चॉकलेटा खाइला जाना टिके खाए काले सरी जीव टे खाईना बहुत समय लगे खाऊ आई एम वेरी हैप्पी आज बहुत खुशी लगुच कहीं बाकी मुझे जानी एमती दिने दिने मनटा बहुत खुशी थाए आज बहुत खुशी अच्छी चलो झील घरे एकटिया शोची घरे घरे खाईदे छुआ काले छुआ डर बाबा भी जाकि बाहर अच्छे ना पाखे शोई थाए
ଏବେ ସବୁ କାମ ଝାଡ଼ୁ ଫାଡ଼ୁ ସଲା। ଚାଲ ଦେଖିବେ କ'ଣ ଆହୁରି ବାସନ କେତେକ ବାସନ ଏରାକୁ ନେଇଯିବା ବାସନ କେତେକ ବାସନ ଆଜ୍ଞା ସାଇଜିନା ରଖୁନୁ ଏରାକୁ ଏଇନା ଛୁଙ୍କ ଦବୁ ଶାଗ ଖରଡ଼ା ହବ ନାଇଁଲୋ ତ ଶାଗ ଖରଡ଼ା ମୁଁ ଯାଉଛି ମୋର ବାସନ ମାଜିଦେବି କାମ ସବୁ ସାରିଦେବା ଚାଲ କେତେକ ବାସନ ଏଇନା ମାଜିଦେବି ଆଉ କମ୍ ଅଛି ଖାଇନୁ ହାତି କେହି ବାସନ ଖାଲି ଚା ପିଇବାର ଦେଖିଲୁ କେତେ ବାସନ ଥୁଆ ହେଇଛି ବାସନ ମଜା ସରିଗଲା ଦେଖିପାରୁଥିବେ ଏ ସବୁତିକ ଆଉ ତାପରେ ଚାଲ ଲୁଗା ଶୁଖିଯିବା ଲୁଗାରୁ ଦେଖିଲେ ଯାଉଛି ଏବେ ଲୁଗା ଶୁଖେଇ କାରଣ ବହୁତ ସାରା ଲୁଗା ଥିଲା ଆଉ ସକାଳୁ ଶୁଖେଇ ପାରୁନଥିଲି ଆଉ ଏବେ ଯାଉଛି ଆଉ ହାତ ପୁରା ପିଡ଼ା ହେଇସାରିଲାଣି ଦେଖିପାରୁଥିବେ ମୁଁ ଲୁଗା ଶୁଖୁଛି ଘର ଭିତରେ କାରଣ ବାହାରେ ଜମା ଜାଗା ନଥିଲା ଆଉ ମେଘ ପାଗ ବି କରିଥିଲା ତ ମୁଁ ଆଉ ବାହାରେ ଶୁଖେଇଲିନି ଆଉ ଜେନି ମୋତେ ଆସିକିନା ଏଇଟା ବହୁତ ହଇରାଣ କରୁଛି ମାନେ ସେ ଗୁଟି ଗୁଟିକିନା ପକେଇ ଦେଉଛି ସେଇଠୁ ମୁଁ ଆଣିକିନା ପୁଣି ଶୁଖେଇଲା ବେଳକୁ ସେଇଟା କ'ଣ ଅପରିଷ୍କାର ହୋଇଯାଉଛି କି ନାହିଁ ଖାଲି ବାଲ୍ଟିରୁ ବାହାର କରି ଚାଲିଛି ଏତେ ଦୁଷ୍ଟ ହେଉଛି ପାରିବେ ଜେନି କ'ଣ କରୁଛି ନେଲ୍ ପଲିସ୍ ମୋର ଆଣିକିନା ତା ଗୋଡ଼ରେ ଲଗାଉଥିଲା ଦେଖିଲାକୁ ବସି ପଡ଼ିଲା ଝିଅ ଯାହା ହେଉଛି ଏତେ ଛୁଆରୁ ସଜ ହେଲାଣି ଆର ବଡ଼ଦିନକୁ କ'ଣ ନହେବ ଆଉ ଦେଖିପାରିବେ ଏଇ ପାପୁଛ ଦୁଇଟା ମୁଁ ଆଣିଥିଲି ଯେଉଁ ଗଣେଶ ପୂଜା ଗଲା ଆଶା କରୁଛି ମୋ ଭିଡ଼ିଓ ଗୁଡ଼ାକ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଯଦି ଭଲ ଲାଗିଛି ତାହେଲେ ମୋ ଭିଡ଼ିଓକୁ ଲାଇକ୍ ସେୟାର କମେଣ୍ଟ କରିବାକୁ ଜମା ବି ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ତ ଚାଲନ୍ତୁ ନେକ୍ସଟ ଭିଡ଼ିଓରେ ଦେଖା ହେବ।